ଦୁର୍ବଳ ହେଉଛି ବାତ୍ୟା ଜବାର ଲଘୁଚାପରେ ପରିଣତ ହୋଇ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ଫଳରେ ପାଣିରେ ବୁଡ଼ିଲା ପାଚିଲା ଧାନ ଫସଲ। ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରିଛନ୍ତି। ବିଶେଷ କରି ଧାନ ଚାଷ ପ୍ରଭାବିତ ହେବା ସହିତ ପନିପରିବା ଫସଲ ନଷ୍ଟ ହେବ ବୋଲି ଚାଷୀ ଆଶଙ୍କା କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ 19,500 ହେକ୍ଟର ଧାନ ଚାଷ ହୋଇଥିଲା। ସେଥିମଧ୍ୟରୁ 10% ଧାନ ଅମଳ ହୋଇଥିବା କୃଷି ଅଧିକାରୀ କହିଛନ୍ତି। ନିମାପଡ଼ାରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମ୍ୟାବ ଟିଭି।